ଦେଲା ତାର କୋଳେ କାନ୍ଦଇ ମାୟା ମୋହ ଭଳେ ବିଚ୍ଛେଦ ଦୁଃଖ ମାତା ଚିତ୍ତ ପୁତ୍ରକୁ ପାଇଣ ସତ ନିବିଡ଼ ସ୍ନେହ କୋଳେ ଜାକି ଆନନ୍ଦ କେ ପାରିବ ଲକ୍ଷୀ ରଜନୀ ହୋଇଲା ପ୍ରବେଶ ମିଳିଲା ଅନ୍ତପୁରେ କଂସ ଶୀତଳ ମଣ ହିଁ ସାରିଲା ସୁଖେ ପଲଙ୍କେ ବିଜେ କଲା ତକ୍ଷଣେ ମିଳିଲେ ନାରଦ ଆନନ୍ଦେ କଲେ ବୀଣା ନାଦ ଦେଖିଣ ତେଜିଲା ଶୟନ ପ୍ରଣାମ କଲା କବହନ ନିଜ ଆସନେ ବସାଇଲା ବିଶ୍ୱାସେ ଚରଣ ଚାପିଲା ଭକତି ଦେଖିଣ ନାରଦ କହନ୍ତି ଶୋକ ଗଦ ଗଦ ଶୁଣ ଅସୁର ଚୂଡ଼ାମଣି ତୋର ମରଣ ମୁହିଁ ଶୁଣି ତୋ ଦୁଃଖ ଦେଖି ମୁଁ ବିକଳ ଦେଖ ନୟନେ ଅଶ୍ରୁ ଜଳ ଶୁଣ ଦାନବ ଶିରୋମଣି ତୋର ମରଣ ତଥ୍ୟ ବାଣୀ ଭୂମିର ଦେଖିଣ ବିକଳ ଗୁହାରି କଲେ ଦେବ ବଳ ବ୍ରହ୍ମାର ତୁଲେ ଶୂଳ ପାଣି କ୍ଷୀର ସମୁଦ୍ରେ ସ୍ତୁତି ଭଣି ବ୍ରହ୍ମାଙ୍କୁ କହିଲେ ଅନନ୍ତ ମନୁଷ୍ୟ ହୋଇବି ମୁଁ ଜାତ ମାରିବି ସକଳ ଅସୁର ନାସିବି ଅବନୀର ଭାର ହେମନ୍ତ କୂଟ କଥା ମାନ ଭିଆନ କଲେ ଦେବଗଣ ଦେବକୀ ଅଷ୍ଟମ ଗର୍ଭର ନିଶ୍ଚୟ ମରଣ ତୋହର ବ୍ରହ୍ମାର ବଚନେ ମୁରାରି ମାୟା ମନୁଷ୍ୟ ରୂପ ଧରି ତୋତେ ମାରିବେ ସେ ଅନନ୍ତ ତୁ କିମ୍ପା ହୋଇଲୁ ନିଶ୍ଚିନ୍ତ ଦେବେ ଉପୁଜିଛନ୍ତି ଅଂଶେ ଗୋପାଳ ଯଦୁ ଭୋଜ ବଂଶେ ନନ୍ଦ ଯଶୋଦା ଆଦି ଯେତେ କହିବି ଏକେ ଏକେ କେତେ ଦେବକୀ ଦେବୀ ବସୁଦେବ ଏ ଆଦି ଯେତେକ ଯାଦବ ତୋହର ଯେତେକ ସେବକ ଦେବତା ମାନେ ଏଠି ଦେଖ ତୁ ଯହୁଁ ଦୁଷ୍ଟପଣ କଲୁ କି ବୋଲି ବାଳକ ଛାଡ଼ିଲୁ କଂସ ବୋଇଲା ବ୍ରହ୍ମଚାରୀ ଅଷ୍ଟମ ଗର୍ଭ ମୋ ବୈରୀ ଆବର ଯେତେ ଗର୍ଭ ଶିଷ ତହି ମୋ ପ୍ରୟୋଜନ କିସ କଂସର ଶୁଣିଏ ଉତ୍ତର ମୁନି କାଟିଲେ ଅଷ୍ଟଗାର ପ୍ରଥମେ ଗଣିଲେ କ 8 ଛନ୍ଦେଣ ବୁଝାଇଲେ ପାଠ ବାମ ଭାଗକୁ ଲେଉଟାଇ ପୁଣି ଗଣିଲେ ପାଠ କହି ଯେ ଝାର ଠାରୁ 8 ହନ୍ତି ଶୁଣ ଅସୁର ନୃପତି ଏହା ଛାଡ଼ିଲେ କେଉଁ ଯଶ ଏଣେ ହ ପ୍ରୟୋଜନ କିସ ଏହା ତୁ ନ କଲେ ବିଚାର ନିକଟେ ମରିବୁ ଅସୁର କଂସକୁ କରାଇ ଉଚ୍ଚାଟ ନାରଦ ଗଲେ ଶୂନ୍ୟ ବାଟ ଦେବକୀ ବସୁଦେବ ଆଣି ବନ୍ଧନ କଲା ପାଦ ପାଣି ମାଳ ମରାଇ ମହାର ସେ ପାଦେ ଭରିଲା ଲୌହ ପାଶେ ଧନ ସମ୍ପଦ କଲା ଚୋର ଆଣି ଭରିଲା ବନ୍ଦୀ ଘର ସାତକ ବାଟ ମହାବଳ ଲୌହ କିଳିଣି ପ୍ରହରୀ ସତେ ଜଗାଇ କହି ରୋଷ ଭର
ଅସୁର ପଶିଲା ଭିତରେ। କଂସ ଜାଣଇ ଯୋଗ ବଳେ ମୁଁ ଜାତ ଦାନବର କୂଳେ। ଅନେକ ବାର ମୋତେ ମାରି ମୋକ୍ଷ ନ ଦେଲେ ନରହରି। ଏବେ ମାରିବ ହରି ମୋତେ ଭାଗ୍ୟ ମୋକେ କରିବ ଅନ୍ତେ। ହେମନ୍ତ ମନେ ବିଚାରିଲା ଯଦୁଙ୍କ ସଙ୍ଗେ ବାଦ କଲା। ଶୁଣ ସୁଜନେ ଭାଗବତ କୃଷ୍ଣ ଚରଣେ ଦେଇ ଚିତ୍ତ। ପଣ୍ଡିତେ ନଘେ ନିବାଦସ କୃଷ୍ଣ ଚରିତ ସୁଧାରସ। କହଇ ବିପ୍ର ଜଗନ୍ନାଥ ହରି ଚରଣେ ଦେଇ ଚିତ୍ତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧେ ଶ୍ରୀକୃଷ୍ଣ ଅବତାର ଉପକ୍ରମେ ଦ୍ୱିତୀୟ ଅଧ୍ୟାୟ। ଶୁକ ଉବାଚ ଶୁକ ବୋଲନ୍ତି ଶୁଣ ରାୟ କଂସ ପାଇଲା ମହାଭୟ। ଦୂତ ପେଶିଲା ଚାରି ଦିଗେ ବିଶ୍ୱାସୀ ଦାନବଙ୍କ ସଙ୍ଗେ। କଂସର ଯେତେ ମିତ୍ରଗଣ ଆସି ମିଳିଲେ ଜଣେ ଜଣ। ଚାଣୁର ତୃଣାବର୍ତ୍ତ ବୀର ମୁଷ୍ଟିକ ଅଘା ଷଣ୍ଢାସୁର। ଦ୍ୱିବିନ୍ଦ ନାମେଣ ବାନର ପ୍ରଳମ୍ବା ବକା ବତ୍ସାସୁର। ପୁତନା ନାମେଣ ରାକ୍ଷସୀ ଆଗେ ମିଳିଲା ବୀର କେଶୀ। ବାଣା ନାରକା ଜରାସନ୍ଧ ସ୍ୱଭାବେ ଅଟନ୍ତିଏ ମନ୍ଦ। ଏମନ୍ତେ କହିବଇ କେତେ କଂସର ମିତ୍ର ଛନ୍ତି ଯେତେ। ଏହାଙ୍କୁ ବସାଇ ଆସନେ କଂସ କହଇ ଖେଦ ମନେ। ଶୁଣ ସକଳେ ବୀରମଣି ମୋହର କର୍ମ ଫଳବାଣୀ। ନାରଦ କହିଗଲେ ମୋତେ ଯଦୁଙ୍କୁ ନ ଯିବୁ ପରତେ। ଯଦୁଙ୍କ ହାତେ ମୋ ମରଣ ଏକଥା ଅଟଇ ପ୍ରମାଣ। ହେମନ୍ତ କହିଗଲେ ମୁନି ବ୍ରହ୍ମା କୁମର ମହାଜ୍ଞାନୀ। ତୁମ୍ଭେ ଯେ ମୋହର ବିଶ୍ୱାସ ଯଦୁଙ୍କୁ ବେଗେ କର ନାଶ। ଶୁଣି ଅସୁରେ ପରଜ୍ୱଳି ଯେସନେ ସମୁଦ୍ର ଉଛୁଳି। ଯଦୁଙ୍କୁ ଦେଲେ କଷ୍ଟମାନ ଯଉଁ ରଖିବେ ଭଗବାନ। ଯାଦବେ ଅସୁରଙ୍କ ଡରେ ପଳାଇ ଗଲେ ଦେଶାନ୍ତରେ। କେ କୁରୁ ନଗରେ ପଶିଲେ ପାଞ୍ଚାଳ ଦେଶେ କେ ଲୁଚିଲେ। ବିଦେହ ନିଷଧ କୋଶଳେ ପଶିଲେ ଜୀବନ ବିକଳେ। ଯେ ଅବା ଯାଇ ନ ପାରିଲେ କଂସରେ ଶରଣ ପଶିଲେ। କେହୁ ସେବକ ପଣେ ଦାସ କାହାକୁ ଦେଲା ଲୌହ ପାଶ। ଏମନ୍ତେ ବରସେ ପୁରିଲା ପୁଣି ଦେବକୀ ପ୍ରସବିଲା। ପ୍ରହରୀ ଜଣାଇଲା ଯାଇ ଶୁଣି ଧାଇଁଲା ରୋଷ ବହି। ଦେବକୀ ନିକଟେ ମିଳିଲା କୋଳୁ ବାଳକ ଉଛୁଡ଼ିଲା। ବେନି ଚରଣ ଧରି କରେ ବୁଲାଇ ପିଟିଲା ଶିଳାରେ।